ଡାଲି ନାଁଟା ଶୁଣିଲେ ଭାରି ବୋରିଂ ଲାଗେ ନା? କିନ୍ତୁ ଆଜି ମୁଁ ଆପଣଙ୍କ ସହ ଡାଲିର ଏମିତି ଗୋଟେ ରେସିପି ସେୟାର କରିବି, ଯେଉଁଟା କରିକି ଖାଇଲା ପରେ ଡାଲି ତ ଆପଣଙ୍କର ପୁରା ଫେଭରେଟ୍ ହେଇଯିବ। ଜୟ ଜଗନ୍ନାଥ। ସୋନି ଯୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ନେଉଛି ଗୋଟେ କପ୍ ହରଡ଼ ଡାଲି, ଗ୍ରାମ୍ସରେ 200 ଗ୍ରାମର ହେବ। ଆପଣ ଚାହିଁଲେ ଅଧା ହରଡ଼ ଆଉ ଅଧା ମୁଗ ଡାଲି ବି ନେଇପାରିବେ। ଏବେ ଏଥିରେ ପାଣି ଦେଇକି ହାତରେ ମକଚିକି ଭଲସେ ସଫା କରିଦେବା। ଆଉ 2-3 ଥର ଧୋଇ ସାରିଲା ପରେ ଏଥିରେ ଆମେ ପାଣି ଦେଇକି ଗୋଟେ ଘଣ୍ଟା ପାଇଁ ବତୁରିବାକୁ ରଖିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ହରଡ଼ ପୁରା ଭଲସେ ବତୁରି ଯାଇଛି, ସାଇଜ୍ରେ ବି ଫୁଲି ଯାଇଛି। ଏବେ ଆମେ ପ୍ରେସର୍ କୁକର୍ରେ ନେବା 2 ଚାମଚ ରିଫାଇନ୍ ତେଲ। ଆଉ ତେଲ ଗରମ ହେଲା ପରେ ଦେବା ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ଦେଉଛି। ଆଉ ଅଳ୍ପ ଟିକେ ହେଙ୍ଗୁ ଦେବା। କିଛି ଭୃସଙ୍ଗ ପତ୍ର ବି ଦେବା ଏଥିରେ। ଆଉ ଅଧା ଇଞ୍ଚର କଟା ହେଇଥିବା ଅଦା ଦେଉଛି ମୁଁ ଏଇଠି। ଆଉ 4-5 କୁଲା ରସୁଣକୁ ବି କାଟିକି ନେଇଛି। ଏସବୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବି ଦେଇପାରିବେ, ନହେଲେ ଏମିତି କାଟିକି ଦିଅନ୍ତୁ, ଡାଲିର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ଦେଉଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଡାଲିର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ପିଆଜ ଭାଜି ହେଇକି କଲର୍ ଟିକେ ଏମିତି ହାଲକା ଚେଞ୍ଜ ହେଇ ଆସିଲେ ଏଥିରେ ଏବେ ଦେବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଡାଲିର କ୍ୱାଣ୍ଟିଟିକୁ ଦେଖିକି ଟମାଟୋ ଦେବେ, ନହେଲେ ଯଦି ଅଧିକ ଟମାଟୋ ଦେଇଦେବେ, ଡାଲିଟା ଅଧିକ ଖଟାଳିଆ ହେଇଯିବ। ଏବେ ଟମାଟୋ ବି ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଅଧା ଚାମଚ ହଳଦୀ ଦେବା, ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଭଲ କଲର୍ ଆସିବ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା। ମସଲା ସବୁ ଟିକେ ତେଲରେ ଭାଜି ହେଇଗଲେ ଡାଲିର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ମସଲାଟା ଟିକେ ଶୁଖିଲା ଲାଗୁଛି। ଏଇଠି ଆମେ ଅଧା କପ୍ ପାଣି ଦେଇକି ୟାକୁ ମିକ୍ସ କରିଦେବା। ଆଉ ମସଲାଟା ଟିକେ ଏମିତି କଷି ହେଇ ଆସିଲା ପରେ ଏଥିରେ ଆମେ ଯେଉଁ ବତୁରେଇକି ହରଡ଼ ରଖିଥିଲେ, ତାକୁ ବି ଏଇଠି ଦେଇଦେବା। ଆଉ ଡାଲିକୁ ବି 2ରୁ 3 ମିନିଟ୍ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ। ବେଶୀ ଭାଜିବେନି ୟାକୁ, କାହିଁକିନା ଯଦି ଅଧିକ ଭାଜିଦେବେ, ତାହେଲେ ଡାଲିଟା ସିଝିବାକୁ ବହୁତ ଟାଇମ୍ ଲାଗିଯିବ। ଏବେ ଆମେ ଯେଉଁ କପ୍ରେ ମାପିକି ଡାଲି ନେଇଥିଲେ, ସେଇ କପ୍ରେ 4 କପ୍ରୁ ଟିକେ କମ୍ ପାଣି ଦେବା, ମାନେ 3.5 କପ୍। ଗୋଟେ କପ୍ ଡାଲିରେ 3.5 କପ୍ ପାଣି ଦେବେ। ପାଣି ଟିକେ ଅଧିକ ଦେଇଥିବେ, କାହିଁକିନା ଡାଲିଟା ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ଗାଢ଼ା ହେଇଯିବ। ଯଦି ଆପଣଙ୍କୁ ଟିକେ ପାଣିଆ ଡାଲି ପସନ୍ଦ, ତାହେଲେ ଆପଣ 4 କପ୍ ପାଣି ନେବେ। ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ମିକ୍ସ କରିକି ପ୍ରେସର୍ କୁକର୍ କଭର୍ ଦେଇଦେବା। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ସିଟି ଆସିବା ଯାଏଁ ରଖିବା। ଆଉ ତିନିଟା ସିଟି ଆସିଲା ପରେ ଗ୍ୟାସ୍ ଅଫ୍ କରିବା। ଆଉ ପ୍ରେସର୍ ପୁରା ଥଣ୍ଡା ହେଲା ପରେ କଭର୍ କାଢ଼ିବା। ଦେଖନ୍ତୁ, ଡାଲି ପୁରା ପରଫେକ୍ଟ କୁକ୍ ହେଇଛି। ଡାଲିକୁ ବେଶୀ ସିଝେଇ ଦେବେନି, ବା ସେମିତି ଟିକେ ଦାନା ଦାନା ହେଇକି ଦେଖାଯାଉଥିବ। ଆଉ ଯଦି ଟିକେ ଟାଣ ବି ଥିବ, ତାହେଲେ ୟାକୁ ଆଉ କଭର୍ କରିକି ହୁଇସିଲ୍ ଦେବେନି। ବାସ୍, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ୟାକୁ ଖୋଲାରେ ଟିକେ ଏମିତି ଫୁଟେଇବାକୁ ଛାଡ଼ିଦେବେ, ତାହେଲେ ଏଇଟା ସିଝିଯିବ। ଏବେ ଗୋଟେ ତଡ଼କା ଲଗାଇବା। 2 ଚାମଚ ଗୁଆ ଘିଅ ଗରମ କରିବା। ଆପଣ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ଟେଷ୍ଟଟା ବଢ଼ିଆ ଆସିବ। ଏବେ କିଛି କଟା ହେଇଥିବା ଅଦା ଦେବା ଆଉ କିଛି କଟା ହେଇଥିବା ରସୁଣ। ଏସବୁକୁ ଟିକେ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ଆଉ ଭାଜି ହେଇ ଆସିଲା ପରେ ଗ୍ୟାସ୍ ଅଫ୍ କରିକି ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା। ଗ୍ୟାସ୍ ଯଦି ଅଫ୍ ନ କରିବେ, ତାହେଲେ ଚିଲି ପାଉଡ଼ରଟା ପୋଡ଼ିଯିବ। ଆଉ ଏଇ ତଡ଼କାଟା ଡାଲିରେ ବଢ଼ିଆ କଲର୍ ଆଣିବ ଆଉ ଫ୍ଲେଭର୍ ବି। ଏବେ ଏଇଟା ଆମେ ଡାଲିରେ ପକାଇଦେବା। ଆଉ ଏ ଡାଲିଟା ଖାଇବାକୁ ଏତେ ଟେଷ୍ଟି ଯେ ୟା ସହ ଆପଣଙ୍କୁ ଅଲଗା କିଛି ତରକାରୀର ଦରକାର ବି ପଡ଼ିବନି। କିଛି ଧନିଆ ପତ୍ର ଦେଇଦେବା ୟା ଉପରେ। ଆପଣ ଏଇଟା ଥରେ ବନେଇକି ଦେଖନ୍ତୁ। ଡାଲି କଥା ଭାବିଲେ ଆପଣ ଏଇଟା ହିଁ ବନେଇବାକୁ ଇଚ୍ଛା କରିବେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ପୁଣି ଗୋଟେ ନୂଆ ରେସିପି ସହ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।